ମୋ ଝିଅ କହିଲା ମାଉସୀ ଆଉ ପୁସ୍ତକ ମେଳା ପଡ଼ିଛି। ମୁଁ କହିଲି ଆରେ କେଉଁଠିକିରେ? କହିଲା ଏଇ କୁସୁମା ପାଖରେ ହେଇଛି। ତ ମୁଁ କହିଲି ହଉ ଚାଲ ଯିବା। ତ ତତରେ ଆମେ ବାହାରି ଆସିଲୁ ପୁସ୍ତକ ମେଳା ବୁଲିବା ପାଇଁ। ତ ମୁଁ କହିଲି ଆରେ କ'ଣ ଏତେ ଗାଡ଼ି ଥୁଆ ହେଇଛି, ଆରେ ଏଇଟା ମେଳା ପଡ଼ିଛି ପୁସ୍ତକ ମେଳା, କ'ଣ ଏତେ ଲୋକ ପାଠୁଆ ଲୋକ ଗୁଡ଼ା ଅଛନ୍ତି। ଆରେ ବାବାରେ ମୋତେ ଦେଖି ବହୁତ ଖୁସି ହେଇଗଲି। ଯାହା ହଉ ପୁସ୍ତକ ମେଳାକୁ ବୁଲିବା ପାଇଁକି ଏତେ ଲୋକ। କହିଲେ ଆମର ତ ପାଠଶାଠ ନାହିଁ, ଆମେ ପୁସ୍ତକ ମେଳା କ'ଣ ବୁଲିବୁ, ଆମେ ଏଇଠି ଆସିକି ମୀନା ବଜାର ବୁଲିନୁ। ଏତେ ଗୁଡ଼େ ଚୁଡ଼ି ଦେଖିକି ଏତେ ଲୋଭ ହେଲା, ମାନେ ସବୁ ଚୁଡ଼ି ଯେମିତି ନେଇଯିବି, ପଇସା ପତ୍ର ଦେବିନି, କାଲି ଆଡ଼ୁ ଆସିକି ଦେମି। ହେଲେ ମୋତେ ଦେଖିଲା ବେଳକୁ ଗୋଟେ ଗୋଟେ ଚୁଡ଼ି ଭଙ୍ଗା ପଡ଼ିଲା। ମନ ଦୁଃଖରେ ମୁଁ ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ଏତେ ସବୁ ଖେଳନା ଏଠି ପଡ଼ିଛି। କ'ଣ କରିବି, ମୋ ବାହାଘର ପାଇଁ ନେଇଯିବି, ବାହାସାହା ତ ହେବାର ନାହିଁ, ଆକୁ ନେଇକି ମୁଁ କ'ଣ ବା କରିବି। ତ ଆମେ ଖାଲି ଏମିତି ବୁଲି ବୁଲିକା ଏମିତି ଖାଲି ବୁଲିଲୁ ଲାଷ୍ଟ ଭୋକ କଲା ଏତେ ଜୋରରେ ଯେ ମୋମୋସ୍ ପାଖକୁ ପଳେଇ ଆସିଲୁ। ତ ଆମେ ସମସ୍ତେ ମିଶିକି ଏଠି ଗିଳିଦେଲୁ। ଗିଳି ସାରିବା ପରେ ଏବେ ପଳେଇ ଆସିଲୁ। କିଛି ତ ଭଲ ଲାଗିଲାନି, ଆଉ କ'ଣ କରିବୁ। ଏଠି ବସିକି ଥଣ୍ଡାରେ କାହିଁ ଶୀତରେ ଥରି ଉଠିବୁ। ତ ଆମେ ଏଠି ପଳେଇ ଆସିଲୁ, ଘରକୁ ପଳେଇ ଯିବୁ। ତ ଏତେ ଜୋରରେ ଶୀତ କରୁଥିଲା ଯେ ଶୀତରେ ଖାଲି ଯା ଥରି ଥରି ଆସିବା କଥା। ସେମିତି ଗଲୁ, ମନ ଦୁଃଖରେ ଆମେ ଯା ଫେରିକି ଇରେ ହେଇ ଏଠି କ'ଣ ଏତେ ଅଟୋ ଥୁଆ ହେଇଛି। ଅଟୋ ଗୁଡ଼ାକ ଏମିତି ଲାଇନ୍ ଯେତେଟା ଆସିଥିଲେ ନା କ'ଣ। ଆମେ ତ ବୁଲି ଆସିଲୁ ଏବେ ଆମର ପୁସ୍ତକ ମେଳା। ଏବେ ତୁମେମାନେ ବି ସମସ୍ତେ ବୁଲିବାକୁ ଆସ, କୁସୁମା ପାଖରେ ବହୁତ ବଢ଼ିଆ ପଡ଼ିଛି।